କେତେ ଦେଖୁନୁ ଆରେ ସେଟା ତ ୟାଠୁ ତ ଛୋଟିଆଟି ନା ଏଇପଟ ଯୋଉଟା ଏଇପଟା ନୁହଁ ସେ ଯେ ଏପଟଟା ଛୋଟିଆଟି ସିଏ ଏତେ ଜୋର ରଡି ଦଉଛି ପୁରା ଲଗା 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 ଓ ହଇରେ ଭୁଜି ଥାନ୍ତା ଗଲା ଓ ବାପ ଓ ଢୋ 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 ଓଏ ଓଏ ହଉଛି ନଗା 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 ସେ କ'ଣ ମାନୁଛି ଏଇ ସେଟା କ'ଣ ଇଏ ମାନୁନି କି ସିଏ ମାନୁନି ସେ କହୁଛି ଆଜି ଯାହା ହବ ପଛେ ଏଇ ନେଇକି ତାକୁ ଛାଡ଼ିବ କୋଉଠିକୁ ରାଜନନ୍ଦୀ ଛାଡ଼ିବ ନାଇଁ ଓ ବାପ କୋଉଠି ହେଲା କୋଉଠି ପେଲି ପେଲିକା ନେଇଗଲାଣି ଆସ ଆସ ଯିବା ଆସିଲେ